ଆଜି ରେଖାଖଣ୍ଡର ଦୈର୍ଘ୍ୟ ମାପିବାର ଅଭ୍ୟାସ କରିବା। ଏକ ନମ୍ବର ଦେଇଛି, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖା ରେଖାଖଣ୍ଡ ଅଛି, ଖାଲି ସ୍ଥାନରେ ଲେଖ। ଏନ୍ର ଅଛି ତିନୋଟି, ଡବ୍ଲୁରେ 1, 2, 3, 4 ଏମ୍ର ଅଛି ଚାରୋଟି, 1, 2, 3, 4 ଜେଡ୍ର ଅଛି ତିନୋଟି, ଇର ଅଛି ଚାରୋଟି। ଦୁଇ ନମ୍ବର ଅଛି ପ୍ରଶ୍ନ ଲେଖିବା, ପାଖ ଚିତ୍ରରେ ଚିତ୍ରଟିରେ କେତୋଟି ରେଖାଖଣ୍ଡ ରହିଛି ଓ ସେଗୁଡ଼ିକର ନାମ ଲେଖ। ଗଣିବା କେତୋଟି ରେଖାଖଣ୍ଡ ରହିଛି, 1, 2, 3, 4, 5, 6, 7, 8 ଆଠଟି ରେଖାଖଣ୍ଡ ରହିଛି। ଏବଂ ନାମ ଗୁଡ଼ିକ ହେଲା ତଥ ତଧ ରେଖାଖଣ୍ଡ, ଥ ତାପରେ ରହିଛି ଧ ଦ ରେଖାଖଣ୍ଡ, ଦ ନ ରେଖାଖଣ୍ଡ, ଦ ପ ତ ଦ ଆଉ ନ ପ। ତିନି ନମ୍ବର ପ୍ରଶ୍ନ ରହିଛି ଯେ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେଣ୍ଟିମିଟର ରେଖାଖଣ୍ଡ ମାପି ହେବ। ସ୍କେଲ ଦେଖିବା ଅଛି 15 ସେଣ୍ଟିମିଟର ପର୍ଯ୍ୟନ୍ତ ଅଛି ସ୍କେଲରେ, ତେବେ ଉତ୍ତର ହେବ 15 ସେଣ୍ଟିମିଟର ଦୈର୍ଘ୍ୟରେ ରେଖାଖଣ୍ଡ ଆମେ ମାପିପାରିବା। ଚାରି ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖିବା। ଏଥିରେ ନିଜେ ମାପି ଲେଖିବ ନିଜ ବାହୁର ଦୈର୍ଘ୍ୟ, ନିଜ ବାହୁରେ ଥିବା ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଉଅଛି। ରହିଛି 4 ସେଣ୍ଟିମିଟର, 2 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ପାଞ୍ଚ ନମ୍ବର ଦେଇଛି, ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ମାପି ତା ପାଖରେ ଲେଖ ଓ ଏହା କି ପ୍ରକାର ଚିତ୍ର ଲେଖ। ରେଖାଖଣ୍ଡର ଦୈର୍ଘ୍ୟ ଲେଖିବା, କ ଖ ଇକ୍ୱାଲ୍ ଟୁ 10 ସେଣ୍ଟିମିଟର, ଖ ଘ 5 ସେଣ୍ଟିମିଟର, ଖ ଗ 3 ସେଣ୍ଟିମିଟର, କ ଗ 5 ସେଣ୍ଟିମିଟର। ଏହା କି ପ୍ରକାର ଚିତ୍ର, ଏହା ହେଉଛି ଆୟତ ଚିତ୍ର। ଛଅ ନମ୍ବର ଦେଇଛି, ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ ଏବଂ ଏହା କି ପ୍ରକାର ଚିତ୍ର। ଲେଖିବା, ପ ଫ ହେବ 4 ସେଣ୍ଟିମିଟର, ଫ ବ 4 ସେଣ୍ଟିମିଟର, ବ ଭ 4 ସେଣ୍ଟିମିଟର, ପ ଭ 4 ସେଣ୍ଟିମିଟର। ତୁମେ ନିଜ ବହିରେ ସ୍କେଲ ଦ୍ୱାରା ମାପି ଲେଖିବ, ଅଧିକ ବା କମ୍ ବି ହୋଇପାରେ ଏଠାରୁ। ଏହା କି ପ୍ରକାର ଚିତ୍ର, ଏହା ଏକ ବର୍ଗ ଚିତ୍ର। ସାତ ନମ୍ବର ଦେଇଛି, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର। ପ୍ରଥମ ଅଛି 4 ସେଣ୍ଟିମିଟର, ସ୍କେଲରେ 4 ସେଣ୍ଟିମିଟର ମାପି ଟାଣିବା, ବିନ୍ଦୁ ଦେବା ମନେକର ଟ। ସ୍କେଲରେ ଏଇଟା ହେଉଛି 4 ସେଣ୍ଟିମିଟର, 0 ଠୁ 4 ମାପିବା, ମାପି ଟାଣିବା ରେଖାଖଣ୍ଡଟି।
ଚାରି ସେଣ୍ଟିମିଟର ନା ଦେବା ଠ ବେ ଟ ଠ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ଚାରି ସେଣ୍ଟିମିଟର ଖ ନମ୍ବର ଦେଇଛି ସାତ ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଟାଣିବା ସ୍କେଲରେ ଟାଣିବା ପ୍ରଥମେ ନାଁ ଦେବା ପ ବିନ୍ଦୁଟି ତାପରେ ସାତ ସେଣ୍ଟିମିଟର ଦୁଇ ପର୍ଯ୍ୟନ୍ତ ଟାଣିବା ସାତ ଉପରେ ଗୋଟିଏ ବିନ୍ଦୁ ଦେବା ପ ହେବ ସାତ ସେଣ୍ଟିମିଟର ସେପରି ଗ ନମ୍ବର ପ୍ରଶ୍ନ ଦେଇଛି ଦଶ ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନା ଦେବା ହ ଗୋଟିଏ ବିନ୍ଦୁ ନେବା ତାପରେ ସ୍କେଲରେ ଟାଣିବା ଗୋଟିଏ ରେଖା ଦଶ ସେଣ୍ଟିମିଟରରେ ଗୋଟିଏ ବିନ୍ଦୁ ନେବା ବିନ୍ଦୁ ଦୁଇଟିକୁ ଯୋଗ କରିବା କ୍ଷ ନା ଦେବା ହ କ୍ଷ ଦଶ ସେଣ୍ଟିମିଟର ଏହାପରେ ଦିଆଯାଇଛି ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର କେତୋଟି ଲେଖା ରେଖାଖଣ୍ଡ ଅଛି ପ୍ରଥମରେ ଅଛି ଛଅଟି ନା ଲେଖିବା ଟଠ ଢ ଡ ଡଢ ଢଣ ଠଣ ରେଖାଖଣ୍ଡ ଓ ଟ ଡ ରେଖାଖଣ୍ଡ ଖ ନମ୍ବର ଚିତ୍ର ଗ୍ଲାସ୍ରେ ଦେଖିବା କେତୋଟି ରେଖାଖଣ୍ଡ ତିନୋଟି ରେଖାଖଣ୍ଡ ଛ ଛ ରେଖାଖଣ୍ଡ ଛ ଜ ରେଖାଖଣ୍ଡ ଜ ଝ ରେଖାଖଣ୍ଡ ଗ ନମ୍ବର ଚିତ୍ରରେ ଦେଖିବା କେତୋଟି ରେଖାଖଣ୍ଡ ଅଛି ଚାରି ପାଞ୍ଚ ଛଅ ସାତ ସାତଟି ନାମ ଗୁଡ଼ିକ ଲେଖିବା କ ଖ ରେଖାଖଣ୍ଡ ଖ ଗ ରେଖାଖଣ୍ଡ ଗ ଘ ରେଖାଖଣ୍ଡ ଘ ଖ ରେଖାଖଣ୍ଡ ଗ ଉ ରେଖାଖଣ୍ଡ ଉ ଛ ରେଖାଖଣ୍ଡ ଉ ଚ ରେଖାଖଣ୍ଡ ଘ ନମ୍ବର ଚିତ୍ରରେ ଦେଇଛି କେତୋଟି ରେଖାଖଣ୍ଡ ଚାରୋଟି ନାଁ ଗୁଡ଼ିକ ହେଲା ପ ଫ ଫ ବ ରେଖାଖଣ୍ଡ ବ ଭ ରେଖାଖଣ୍ଡ ଓ ପ ଭ ରେଖାଖଣ୍ଡ ଓ ନମ୍ବର ହେଲା କେତୋଟି ରେଖାଖଣ୍ଡ ଅଛି ଏଥିରେ ଗଣିବା ଓ ଏଥିରେ ଚିତ୍ରକୁ ରେଖାଖଣ୍ଡ ଭାବେ ନିଆଯାଇଛି ଏଥିରେ ହେବ ଯଦି ଆମେ ଚ ଛକୁ ଆଉ ଜ ଝକୁ ରେଖାଖଣ୍ଡ ନେବା ତେବେ ମୋଟ ଷୋହଳଟି ରେଖାଖଣ୍ଡ ହେଉଛି ଲେଖିବା ନାଁ ଗୁଡ଼ିକ ହେଲା କ ଘ ରେଖାଖଣ୍ଡ ଖ ଗ ରେଖାଖଣ୍ଡ କ ଖ ରେଖାଖଣ୍ଡ ଗ ଘ ରେଖାଖଣ୍ଡ କ ଚ ରେଖାଖଣ୍ଡ ଚ ଜ ରେଖାଖଣ୍ଡ ଜ ଖ ରେଖାଖଣ୍ଡ ଗ ଝ ରେଖାଖଣ୍ଡ ଝ ଛ ରେଖାଖଣ୍ଡ ଛ ଘ ରେଖାଖଣ୍ଡ କ ଜ ରେଖାଖଣ୍ଡ ଚ ଖ ରେଖାଖଣ୍ଡ ଘ ଝ ରେଖାଖଣ୍ଡ ଛ ଗ ରେଖାଖଣ୍ଡ ଛ ଗ ରେଖାଖଣ୍ଡ ଚ ଛ ରେଖାଖଣ୍ଡ ଏବଂ କ ଝ ରେଖାଖଣ୍ଡ ନା ନମ୍ବର ଚ ନମ୍ବର ଦେଇଛି ଏଥିରେ କେତୋଟି ଅଛି ଦେଖିବା ଏଥିରେ ରେଖାଖଣ୍ଡ ହେଉଛି ଛଅଟି କ ଚ ଟ ତ ପ ଛଅଟି ରେଖାଖଣ୍ଡ ନାଁ ଗୁଡ଼ିକ ଲେଖିବା କ ତ ରେଖାଖଣ୍ଡ ଟ ତ ରେଖାଖଣ୍ଡ ଚ ଟ ରେଖାଖଣ୍ଡ କ ଚ ରେଖାଖଣ୍ଡ
କପରେଖା ଖଣ୍ଡ ଏବଂ ତପ ରେଖା ଖଣ୍ଡ। 9 ପ୍ରଶ୍ନ ଦେଇଛି, ରେଖାଖଣ୍ଡ ଗୁଡ଼ିକୁ ମାପି ଲେଖିବା। ତୁମେ ନିଜ ବହିରେ ମାପି ଲେଖିବ, ଏଥିରେ ଅଲଗା ବି ଆସିପାରେ, ସ୍କେଲ ସାହାଯ୍ୟରେ ମାପି ଲେଖିବ। 10 ଦେଇଛି, ଚିତ୍ର ଗୁଡ଼ିକୁ ତିଆରି କର ବିନ୍ଦୁ ଯୋଡ଼ି। ଏହା 1 ବୋଧହୁଏ ପକ୍ଷୀ, 2 ମାଛର ଚିତ୍ର ହୋଇପାରିବ। 11 ଦେଇଛି, ପ୍ରଥମେ ହେବ 8 cm, ଖ ହେବ 4 cm, ଏବଂ ଗ ହେବ 5 cm। 12 ଚିତ୍ରର କେତୋଟି ରେଖାଖଣ୍ଡ, ପ୍ରଥମେ 2 ନା ଦେଖବା, 6 6 6 ଜ। ତାପରେ ଅଛି 2 ରେଖାଖଣ୍ଡ, ପ ଫ ରେଖାଖଣ୍ଡ, ଫ ବ ରେଖାଖଣ୍ଡ। 3 ରେଖାଖଣ୍ଡ, କ ଖ ଖ ଗ କ ଗ ରେଖାଖଣ୍ଡ। ତାପରେ 4 ରେଖାଖଣ୍ଡ, ଟ ଠ ରେଖାଖଣ୍ଡ, ଠ ଡ ରେଖାଖଣ୍ଡ, ଡ ଟ ରେଖାଖଣ୍ଡ। 3 ଦେଇଛି, ରେଖାଖଣ୍ଡ ଟାଣିବାର ସୋପାନ ଲେଖିବା। ପ୍ରଥମେ ପେନସିଲ ସାହାଯ୍ୟରେ ଏକ ବିନ୍ଦୁ ନେବା, ଯେତେ ଦୈର୍ଘ୍ୟ କହିଛି ସେତେ ପର୍ଯ୍ୟନ୍ତ ଅନ୍ୟ ଏକ ବିନ୍ଦୁ ନେଇ ଟାଣିବା। ବିନ୍ଦୁ 2 ଯୋଗ କରି ନା ଦେବା, କ ଖ ହେଉଛି 6 cm। ଏହିପରି ସୋପାନ ଲେଖାଯାଏ।